ब्रह्मणा। ଆମେ ଆଜିର ଏହି ଗଣିତ କାଳାଂଶରେ ପ୍ରାଦେଶିକ ମେଧା ପରୀକ୍ଷା 2021 ପ୍ରଥମ ପତ୍ରରେ ପଡ଼ିଥିବା ଗଣିତ ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ପ୍ରାଦେଶିକ ମେଧା ପରୀକ୍ଷାରେ 15 ଦୁଇ ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ, ମୋଟରେ 30 ନମ୍ବରର। 2021 ମସିହାର ପ୍ରାଦେଶିକ ମେଧା ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହୋଇଥିଲା, ତେଣୁ ଆଜିର ଏହି କାଳାଂଶରେ ଆମେ ସେହି ମେଧା ପରୀକ୍ଷାରେ ପଡ଼ିଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। 1 ଜଣେ ବେପାରୀ 25% ଲାଭରେ ଶାଢ଼ୀ ବିକ୍ରି କରୁଥିଲା, ସେ ବିକ୍ରୟ ହାର 100% କେତେ ବୃଦ୍ଧି କଲେ ତା'ର 50% ଲାଭ ହେବ। ମନେକର ବେପାରୀ ଶାଢ଼ୀଟିର କ୍ରୟ ମୂଲ୍ୟ ବା ଶାଢ଼ୀଟିକୁ କିଣିଥିଲା 100 ଟଙ୍କାରେ, 25% ଲାଭରେ ବିକୁଥିଲା, ଅର୍ଥାତ୍ ବିକୁଥିଲା 125 ଟଙ୍କାରେ। 100 ଟଙ୍କାର 25% ହେଉଛି 25, ତେଣୁ 100 ଟଙ୍କାରେ କ୍ରୟ ମୂଲ୍ୟ ଏବଂ 25 ଟଙ୍କା ଲାଭ ହେଲେ ବିକ୍ରୟ ମୂଲ୍ୟ 125 ଟଙ୍କା ହେବ। ବିକୁଥିଲା 125 ଟଙ୍କାରେ, 50% ଲାଭରେ ବିକିବ, ଅର୍ଥାତ୍ 100 ଟଙ୍କାର 50% ମାନେ 50, ତାହେଲେ 100 ରେ 50 ଯୋଗ କଲେ ବିକ୍ରୟ ମୂଲ୍ୟ 150 ଟଙ୍କା ହେବ। ବର୍ତ୍ତମାନ ବିକ୍ରୟ ମୂଲ୍ୟ 125 ଟଙ୍କା, 50% ଲାଭ ବେଳେ ବିକ୍ରୟ ମୂଲ୍ୟ ହେବ 150 ଟଙ୍କା, ତାହେଲେ କେତେ ଟଙ୍କା ବଢ଼ାଇଲେ ତାହାର 50% ଲାଭ ହେବ? 150 ଫେଡ଼ାଣ 125 = 25 ଟଙ୍କା। ତାକୁ ଶତକଡ଼ା ପ୍ରକାଶ କରିବା, 125 ଟଙ୍କାରେ ବଢ଼ାଇବ 25 ଟଙ୍କା। 125 ର 5 ଭାଗରୁ 1 ଭାଗ, 1/5, ତାକୁ ଶତକଡ଼ାରେ ପ୍ରକାଶ କଲେ ହେବ 20%। 25 / 125 × 100, 1/5 = 100 ରେ ଗୁଣନ କଲେ ତାହା 20 ହେବ, ତାହେଲେ 20% ବୃଦ୍ଧି କଲେ 50% ଲାଭ ହେବ। ଉତ୍ତର 20% ହିଁ ହେବ। 2 7/10 ଓ 8/10 ର ଠିକ୍ ମଧ୍ୟବର୍ତ୍ତୀ ଭଗ୍ନାଂଶଟି କିଏ? 2 ଭଗ୍ନାଂଶ ମଧ୍ୟରେ ଅସଂଖ୍ୟ ଭଗ୍ନାଂଶ ଥାଏ, ଠିକ୍ ମଧ୍ୟବର୍ତ୍ତୀ ଭଗ୍ନାଂଶ ନିର୍ଣ୍ଣୟ କରିବା ପାଇଁ ଆମେ ଉଭୟ ଭଗ୍ନାଂଶକୁ ଯୋଗ କରି 2 ଭାଗ କରିବା। 7/10 / 8/10 = 15/10 ହେବ। ହର ସମାନ ଥିଲେ ଲବମାନଙ୍କୁ ଯୋଗ କଲେ ଆମେ ଯୋଗଫଳ ପାଇଥାଉ। 15/10 କୁ ଲଘିଷ୍ଠ କଲେ ତାହା 3/2 ହେବ। 15 ଏବଂ 10 ଉଭୟ 5 ଦ୍ୱାରା ବିଭାଜ୍ୟ, 3/2 ଆମେ ପୁନଶ୍ଚ 2 ଭାଗ କରି ଠିକ୍ ମଧ୍ୟବର୍ତ୍ତୀ ଭଗ୍ନ ସଂଖ୍ୟା ପାଇବା ପାଇଁ 2 ଭାଗ କରିବା। 2 ଭାଗ କରିବା ଅର୍ଥାତ୍ 2 ବ୍ୟୁତ୍କ୍ରମ, 1/2 ଗୁଣନ କରିବା। 3/2 × 1/2 = 3/4, ଲବକୁ ଲବରେ ଏବଂ ହରକୁ ହରରେ ଗୁଣନ କରି ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। 3/4 ଉତ୍ତର ହେବ। 3 କେତେ ହରଣ 1000 = 0.487705? ଏଠାରେ ଆମେ ଭାଜ୍ୟ ନିର୍ଣ୍ଣୟ କରିବା, ଭାଗଫଳ ଏବଂ ଭାଜକକୁ ଗୁଣନ କଲେ ଆମେ ଭାଜ୍ୟ ପାଇବା। ତାହେଲେ 0.487705 ଗୁଣନ 1000 = କୌଣସି ଦଶମିକ ସଂଖ୍ୟାକୁ ଆଧାର ସଂଖ୍ୟାରେ ଗୁଣନ କଲେ ଆଧାରରେ ଯେତିକିଟି ଶୂନ ଥାଏ ଦଶମିକ ବିନ୍ଦୁ ଡାହାଣକୁ ସେତିକିଟି ଅଙ୍କ ଘୁଞ୍ଚିଯାଏ। ଏଠାରେ ଦଶମିକ 3 ଅଙ୍କ ଡାହାଣକୁ ଘୁଞ୍ଚାଇ ଆମେ ଉତ୍ତର ପାଇପାରିବା। 0.3 ଅଙ୍କ ଡାହାଣକୁ ଘୁଞ୍ଚିଲେ ଉତ୍ତର ହେବ 487.05। ଏହା ହିଁ ଉତ୍ତର, 487.05। 4 ଯେଉଁ ସଂଖ୍ୟାର 33 ପୂର୍ଣ୍ଣ 1/3 = 3 / 24,
ସେହି ସଂଖ୍ୟାର ଶତକଡ଼ା ପଚାଶରେ କେତେ ଯୋଗ କଲେ ପଚାଶ ହେବ? ପ୍ରଥମେ ଶତକଡ଼ା ତେତିଶ ପୂର୍ଣ୍ଣ ଏକ ବିଭକ୍ତ ତିନି, ତାକୁ ସାଧାରଣ ଭଗ୍ନାଂଶ ପ୍ରକାଶ କରିବା। ତେତିଶ ପୂର୍ଣ୍ଣ ଏକ ବିଭକ୍ତକ ତିନିକୁ ଯଦି ଆମେ ଅପ୍ରକୃତ କରିବା ତାହା ହେବ ଶହେ ବିଭକ୍ତକ ତିନି। ଶହେ ବିଭକ୍ତକ ତିନି ଶତକଡ଼ାକୁ ଯଦି ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା ତାହେଲେ ଶହେରେ ଭାଗ କରିବା। ଶହେ ବିଭକ୍ତକ ତିନିକୁ ଶହେରେ ଭାଗ କଲେ ତାହା ଏକ ବିଭକ୍ତ ତିନି ହେବ। ଏଇଟା ପିଲେ ମନେ ରଖିବା, ଶତକଡ଼ା ତେତିଶ ପୂର୍ଣ୍ଣ ଏକ ବିଭକ୍ତକ ତିନି ଯାହା ଏକ ବିଭକ୍ତ ତିନି ସେଇଆ, ଅର୍ଥାତ୍ ତିନି ଭାଗରୁ ଏକ ଭାଗ। ତାହେଲେ ବର୍ତ୍ତମାନ ପ୍ରଶ୍ନ ହେଲା, କେଉଁ ସଂଖ୍ୟାର ଏକ ବିଭକ୍ତ ତିନି ସମାନ ଚବିଶ? ଚବିଶକୁ ତିନିରେ ଗୁଣି ଆମେ ଉତ୍ତର ପାଇପାରିବା, କାରଣ ସମାନ ତିନି ଭାଗରୁ ଏକ ଭାଗ ନେଲେ ଚବିଶ ହେଉଛି। ସଂଖ୍ୟାଟି ହେବ ଚବିଶ ଗୁଣନ ତିନି ସମାନ ବାସ୍ତରି। ବର୍ତ୍ତମାନ ବାସ୍ତର ଶତକଡ଼ା ପଚାଶ, ଶତକଡ଼ା ପଚାଶ ଅର୍ଥ ଅଧା, ବାସ୍ତରିର ଅଧା ହେଉଛି ଛତିଶ। ବର୍ତ୍ତମାନ ଛତିଶରେ କେତେ ଯୋଗ କଲେ ତାହା ପଚାଶ ହେବ? ପଚାଶରୁ ଛତିଶ ବିୟୋଗ କରି ଆମେ ଉତ୍ତର ଚଉଦ ନିର୍ଣ୍ଣୟ କରିପାରିବା, ଉତ୍ତର ହେବ ଚଉଦ। ପାଞ୍ଚ ନମ୍ବର, ଉଣେଇଶଠାରୁ ସତେଇଶ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଉଣେଇଶଠାରୁ ସତେଇଶ ପର୍ଯ୍ୟନ୍ତ ମୋଟରେ ନଅଟି ସଂଖ୍ୟା ଅଛି। ସତେଇଶ ଫେଡ଼ାଣ ଉଣେଇଶ ସମାନ ଆଠ, ଆଠ ମିଶାଣ ଏକ ସମାନ ନଅ, ମୋଟରେ ନଅଟି ସଂଖ୍ୟା ଅଛି। ତାହେଲେ ଯେହେତୁ ଏଠାରେ ଅଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାକୁ ଆମକୁ ଯୋଗ କରିବାକୁ ଦିଆଯାଇଛି, ଆମେ ମଝି ସଂଖ୍ୟା ବାହାର କରି ସେଥିରେ ନଅ ଗୁଣି ଉତ୍ତର ପାଇପାରିବା। ଉଣେଇଶଠାରୁ ସତେଇଶ ପର୍ଯ୍ୟନ୍ତ ନଅଟି ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟା ହେବ ତେଇଶ, ତେଇଶକୁ ଆମେ ନଅରେ ଗୁଣି ଦୁଇଶହ ସାତ ଉତ୍ତର ପାଇପାରିବା। ତେଣୁ କ୍ରମିକ ସଂଖ୍ୟାମାନଙ୍କର ଯୋଗ ମଧ୍ୟ ସୂତ୍ର ସେହି ଆଧାରରେ ତିଆରି କରାଯାଇଛି, ମୋଟ ସଂଖ୍ୟା ଗୁଣନ ଆରମ୍ଭ ଯୁକ୍ତ ଶେଷ ହରଣ ଦୁଇ। ଆରମ୍ଭ ଯୁକ୍ତ ଶେଷ ହରଣ ଦୁଇ ଅର୍ଥାତ୍ ମଝି ସଂଖ୍ୟା ପାଇବା, ତା ସହିତ ଆମେ ମୋଟ ସଂଖ୍ୟାକୁ ଗୁଣନ କରିବା। ଉଣେଇଶରେ ସତେଇଶ ଯୋଗ କଲେ ଛୟାଳିଶ ହେବ, ଛୟାଳିଶର ଅଧା ତେଇଶ, ତେଇଶ ହେଉଛି ମଝି ସଂଖ୍ୟା ଗୁଣନ ମୋଟ ସଂଖ୍ୟା, ମୋଟ ସଂଖ୍ୟା ଅର୍ଥାତ୍ ନଅଟି ସଂଖ୍ୟା, ତେଇଶରେ ନଅ ଗୁଣି ଆମେ ଦୁଇଶହ ସାତ ଉତ୍ତର ପାଇବା। ଛଅ ନମ୍ବର, ବାର ଫେଡ଼ାଣ ପନ୍ଦର ହରଣ କେତେ ସମାନ ଏଗାର ପୂର୍ଣ୍ଣ ଏକ ବିଭକ୍ତ ଚାରି? ପ୍ରଥମେ ଦେଖିବା ଯେ ବାରରୁ କେତେ ବିୟୋଗ କଲେ ଏଗାର ପୂର୍ଣ୍ଣ ଏକ ବିଭକ୍ତ ଚାରି ହେବ। ବାରରୁ ଆମେ ଏଗାର ପୂର୍ଣ୍ଣ ଏକ ବିଭକ୍ତ ଚାରିକୁ ବିୟୋଗ କରିବା, ବାରରୁ ଏଗାର ଗଲେ ଏକ, ଏକରୁ ଏକ ବିଭକ୍ତ ଚାରି ବିୟୋଗ କଲେ ତିନି ବିଭକ୍ତ ଚାରି ହେବ। ବର୍ତ୍ତମାନ ପ୍ରଶ୍ନ, ତିନି ବିଭକ୍ତ ଚାରି ସମାନ ପନ୍ଦର ବିଭକ୍ତ କେତେ? ପନ୍ଦର ହରଣ କେତେ ଅର୍ଥାତ୍ ପନ୍ଦର ବିଭକ୍ତ କେତେ? ତିନି ପଞ୍ଚା ପନ୍ଦର, ଚାରି ପଞ୍ଚା କୋଡ଼ିଏ, କୋଡ଼ିଏ ହିଁ ଉତ୍ତର ହେବ। ବା ପନ୍ଦରକୁ ଚାରିରେ ଗୁଣି ଆମେ ତିନିରେ ଭାଗ କରି ମଧ୍ୟ କୋଡ଼ିଏ ପାଇପାରିବା। ପନ୍ଦର ଚଉ ଷାଠିଏ, ଷାଠିଏକୁ କୋଡ଼ିଏ, ତିନିରେ ଭାଗ କଲେ ଆମେ କୋଡ଼ିଏ ଉତ୍ତର ପାଇବା, ଉତ୍ତର କୋଡ଼ିଏ ହେବ। ସାତ ନମ୍ବର, ଶୂନ ଦଶମିକ ତିନି ପାଞ୍ଚ ହରଣ ଶୂନ ଦଶମିକ ଶୂନ ତିନି ପାଞ୍ଚ ସମାନ କେତେ? ଦଶମିକ ହରଣ ଭାଗ କରିବା ସମୟରେ ଆମେ ଦଶମିକ ଉଠାଇ ଭାଗ କରିପାରିବା, ପଇଁତିରିଶ ହରଣ ପଇଁତିରିଶ ସମାନ ଏକ। ଭାଜ୍ୟର ଦଶମିକ ପରେ ଦୁଇଟି ଅଙ୍କ ଅଛି, ଭାଜକର ଦଶମିକ ପରେ ତିନୋଟି ଅଙ୍କ ଅଛି, ଦୁଇରୁ ତିନି ବିୟୋଗ କଲେ ଋଣାଙ୍କ ଏକ ହେବ। ଯଦି ଋଣାଙ୍କ ସଂଖ୍ୟା ଆସେ, ଯେତିକି ଋଣାଙ୍କ ଆସିବ ଭାଗଫଳର ଡାହାଣରେ ସେତିକିଟି ଶୂନ ଦେବା। ଏଠି ଋଣାଙ୍କ ଏକ ଆସୁଛି, ତେଣୁ ଗୋଟିଏ ଶୂନ ଦେଇ ଏକର ଡାହାଣ ପଟେ ଗୋଟିଏ ଶୂନ ଦେଇ ସଂଖ୍ୟା ଦଶ ଆମେ ପାଇପାରିବା। ଏହି ସଂଖ୍ୟା ଦ୍ୱୟକୁ, ଦଶମିକ ସଂଖ୍ୟା ଦ୍ୱୟକୁ ଆମେ ଭଗ୍ନ ସଂଖ୍ୟାରେ, ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରି ମଧ୍ୟ ଭାଗ କରିପାରିବା। ଶୂନ ଦଶମିକ ତିନି ପାଞ୍ଚ ହେଉଛି ପଇଁତିରିଶ ବିଭକ୍ତ ଶହେ, ଶୂନ ଦଶମିକ ଶୂନ ତିନି ପାଞ୍ଚ ହେଉଛି ପଇଁତିରିଶ ବିଭକ୍ତ ହଜାର। ପଇଁତିରିଶ ବିଭକ୍ତ ଶହେ ହରଣ ପଇଁତିରିଶ ବିଭକ୍ତ ହଜାର ସମାନ ପଇଁତିରିଶ ବିଭକ୍ତ ଶହେ ଗୁଣନ ହଜାର ବିଭକ୍ତ ପଇଁତିରିଶ। ପଇଁତିରିଶ ପଇଁତିରିଶ ଉଭୟ ଲବ ହର କଟିଯିବ, ହଜାରକୁ ଶହେରେ ଭାଗ କଲେ ଦଶ ଉତ୍ତର ପାଇବା। ଏହିଭଳି ମଧ୍ୟ ଆମେ ଦଶମିକ ଭାଗ କ୍ରିୟାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରି ଭାଗ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଆଠ ନମ୍ବର, କେଉଁ ସଂଖ୍ୟାର ଶହେ ପଚିଶ ଶତକଡ଼ା ସମାନ ଅଶୀ? ଶତକଡ଼ା ଶହେ ପଚିଶକୁ ଯଦି ଅଶୀ ହୁଏ ତାହେଲେ ଶତକଡ଼ା ଏକକୁ ହେବ ଅଶୀ ବିଭକ୍ତ ଶହେ ପଚିଶ, ଯାହାକୁ ଲଘିଷ୍ଟ କଲେ ଉଭୟ ସଂଖ୍ୟାକୁ ଆମେ ପାଞ୍ଚରେ ଭାଗ କଲେ ଷୋହଳ ବିଭକ୍ତ ପଚିଶ ହେବ। ତାହେଲେ ଶତକଡ଼ା ଶହେକୁ ହେବ ଷୋହଳ ବିଭକ୍ତ ପଚିଶ ଗୁଣନ ଶହେ, ପଚିଶ ଶହେରେ ଭାଗ କଲେ ଚାରି ହେବ, ଷୋହଳ ଚଉ ଚଉଷଠି ଆମେ ଉତ୍ତର ପାଇବା। ଆକୁ ମଧ୍ୟ ମୌଖିକରେ ଆମେ ଆଉ ଏକ ଶତକଡ଼ାକୁ ନ ଯାଇ ଆମେ ଯଦି ଶତକଡ଼ା ପଚିଶକୁ ଯିବା ତାହେଲେ ସହଜ ହୋଇଯିବ। ଶହେ ପଚିଶ ଶତକଡ଼ା ଯଦି ଅଶୀ ହେବ, ଶତକଡ଼ା ପଚିଶ ହେବ ତାର ପାଞ୍ଚ ଭାଗରୁ ଭାଗ,
ଶତକଡ଼ା ପଚିଶ ହେବ ଅଶୀର ପାଞ୍ଚ ଭାଗରୁ ଭାଗ ହେବ ଷୋହଳ। ପଚିଶ ଶତକଡ଼ାରୁ ଆମେ ଶହେ ଶତକଡ଼ାକୁ ସହଜରେ ଯାଇପାରିବା। ପଚିଶର ଚାରି ଗୁଣା ହେଉଛି ଶହେ, ତେଣୁ ଷୋହଳର ଚାରି ଗୁଣା ଚଉଷଠି। ଏହିଭଳି ମଧ୍ୟ ମୌଖିକ ପ୍ରଣାଳୀରେ ଉତ୍ତର ନିର୍ଣ୍ଣୟ କରିପାରିବା, ଚଉଷଠି ଉତ୍ତର ହେବ। ନଅ ନମ୍ବର, ଏକ ଏୟର ସମାନ କେତେ ବର୍ଗ ମିଟର? ଏକ ଏୟର ହେଉଛି ଶହେ ବର୍ଗ ମିଟର ବା ଏକ ବର୍ଗ ଡେକାମିଟର। ଏଠାରେ ପ୍ରଶ୍ନ କେତେ ବର୍ଗ ମିଟର ପଚାରିଛି, ତେଣୁ ଉତ୍ତର ଶହେ ବର୍ଗ ମିଟର ହିଁ ହେବ। ଦଶ ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦୁଇଟିର ମାପର ଯୋଗଫଳର ପରିମାଣ କେତେ? ଏକ ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ମଧ୍ୟ ସମାନ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ତିନୋଟି ଯାକ କୋଣର ପରିମାଣ ସମାନ ହୁଏ ତେବେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଭୂମି ସଂଲଗ୍ନ ଦୁଇଟି କୋଣର ମାପର ଯୋଗଫଳ ନିର୍ଣ୍ଣୟ କରିବାକୁ ଅଛି। 60 ଡିଗ୍ରୀ ମିଶନ 60 ଡିଗ୍ରୀ ସମାନ 120 ଡିଗ୍ରୀ ଉତ୍ତର ହେବ। ଏଗାର ନମ୍ବର, ଜଣେ ବ୍ୟବସାୟୀ 100 ଟଙ୍କାରେ 25ଟି କମଳା କିଣି 100 ଟଙ୍କାରେ 20ଟି ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? 25ଟି କମଳାର କ୍ରୟ ମୂଲ୍ୟ 100 ଟଙ୍କା, ତେବେ 1ଟି କମଳାର କ୍ରୟ ମୂଲ୍ୟ 100 × 25 ସମାନ 4 ଟଙ୍କା ହେବ। 20ଟି କମଳାର ବିକ୍ରୟ ମୂଲ୍ୟ 100 ଟଙ୍କା, ତେବେ 1ଟି କମଳାର ବିକ୍ରୟ ମୂଲ୍ୟ ହେବ 100 × 20 ସମାନ 5 ଟଙ୍କା। ତାହେଲେ ଗୋଟିଏ କମଳାକୁ 4 ଟଙ୍କାରେ କିଣିଲେ, 5 ଟଙ୍କାରେ ବିକିଲେ, ତାଙ୍କର ଲାଭ ହେଉଛି ଗୋଟିଏ କମଳାରେ 1 ଟଙ୍କା। ଯଦି 4 ଟଙ୍କାରେ 1 ଟଙ୍କା ଲାଭ କରନ୍ତି ତାହା ଶତକଡ଼ା ହେବ 25 ଶତକଡ଼ା। 1 / 4 ତାହା ହେଉଛି 25 ଶତକଡ଼ା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଠାରେ ଲାଭ 1 ଟଙ୍କା, କ୍ରୟ ମୂଲ୍ୟ 4 ଟଙ୍କା, 1 / 4 ଆମେ ଯଦି 100ରେ ଗୁଣିବା ତାହା ହେବ 25। ତେଣୁ ଏଠାରେ ଶତକଡ଼ା 25 ତାଙ୍କର ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନ, 2ଟି ଦଶମିକ ସଂଖ୍ୟାର ଯୋଗଫଳ 26, ଗୋଟିଏ ସଂଖ୍ୟାରେ 0.5 ଯୋଗ କଲେ ଯେତେ, ଅନ୍ୟଟିରୁ 0.5 ବିୟୋଗ କଲେ ସେତେ। ସଂଖ୍ୟା 2ଟି ସ୍ଥିର କର। ସଂଖ୍ୟା 2ଟିର ଯୋଗଫଳ ଆମକୁ ଦତ୍ତ ଅଛି, ତାହା ହେଉଛି 26। ଉଭୟ ସଂଖ୍ୟା ମଧ୍ୟରେ ପ୍ରଭେଦ ଆମକୁ ନିର୍ଣ୍ଣୟ କରିବାକୁ ହେବ। 0.5 ଯୋଗ କଲେ ଯେତେ ପାଇବା, 0.5 ବିୟୋଗ କଲେ ବଡ଼ ସଂଖ୍ୟାରୁ ଆମେ ସେତେ ପାଇବା, ଅର୍ଥାତ୍ ଉଭୟ ସଂଖ୍ୟା ମଧ୍ୟରେ ପ୍ରଭେଦ 0.5 ମିଶାଣ 0.5 ସମାନ 1। ଯୋଗଫଳ 26 ଓ ବିୟୋଗଫଳ 1, ଆମେ ସଂଖ୍ୟା 2ଟି ନିର୍ଣ୍ଣୟ କରିପାରିବା। ବଡ଼ ସଂଖ୍ୟା ହେଉଛି ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। 26 × 1 = 2 ସମାନ 27 × 2 ସମାନ 13.5। ସାନ ସଂଖ୍ୟାଟି ହେବ 13.5 × 1 କମ୍, ଅର୍ଥାତ୍ 12.5। ତାହେଲେ ସଂଖ୍ୟା 2ଟି 12.5 ଓ 13.5। ଏହିଭଳି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, 2ଟି ସଂଖ୍ୟାର ଲସାଗୁ 105 ଓ ଗସାଗୁ 3, ଯଦି ଗୋଟିଏ ସଂଖ୍ୟା 15 ହୁଏ ଅନ୍ୟ ସଂଖ୍ୟାଟି କେତେ? 2ଟି ସଂଖ୍ୟାର ଲସାଗୁରେ ଗସାଗୁ ଗୁଣିଲେ ଯାହା, ସଂଖ୍ୟା 2ଟିର ଗୁଣଫଳ ମଧ୍ୟ ସେଇଆ। ଏଠାରେ ଲସାଗୁ ଓ ଗସାଗୁ ଦତ୍ତ ଅଛି, ଗୋଟିଏ ସଂଖ୍ୟା ଦତ୍ତ ଅଛି। ଆମେ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ଲସାଗୁରେ ଗସାଗୁ ଗୁଣି ଆମେ ଗୋଟିଏ ସଂଖ୍ୟାକୁ ଭାଗ କରିବା। ଲସାଗୁ ଗୁଣନ ଗସାଗୁ ସମାନ 105 ଗୁଣନ 3 ସମାନ 315। 315କୁ ଆମେ ଯଦି 15ରେ ଭାଗ କରିବା ଆମେ 21 ପାଇବା ଉତ୍ତର, ତେବେ ଅନ୍ୟ ସଂଖ୍ୟାଟି 21 ହେବ। 14 ନମ୍ବର, 37 × 999 ସମାନ 36, 963 ଉତ୍ତର କେଉଁ ପ୍ରଣାଳୀରେ ହୋଇଛି? କୌଣସି ସଂଖ୍ୟାକୁ 999, 999 ଏହିଭଳି କେବଳ 9 ଥିବା ସଂଖ୍ୟା ଦ୍ୱାରା ଆମେ ଗୁଣନ କଲେ ନିଖିଳମ ପ୍ରଣାଳୀ ପ୍ରୟୋଗ କରି ସହଜରେ ଗୁଣନ କରିପାରିବା, ଯେଉଁଠାରେ ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ ସୂତ୍ର ପ୍ରୟୋଗ କରିଥାଉ। ଏଠାରେ ଗୁଣ୍ୟ ଗୁଣକ ଠାରୁ କମ୍ ଅଛି, ଗୁଣ୍ୟର ଅଙ୍କ ସଂଖ୍ୟା ଗୁଣକର ଅଙ୍କ ସଂଖ୍ୟା ଠାରୁ କମ୍ ଅଛି, ତେଣୁ ନିଖିଳମ ପ୍ରଣାଳୀ ଗୁଣ୍ୟ ଗୁଣକ ଠାରୁ କମ୍। ଏଠାରେ ଗୁଣ୍ୟରେ ଆମେ 0 ଦେଇ ଗୁଣକର ଅଙ୍କ ସଂଖ୍ୟା ସଙ୍ଗେ ସମାନ କରି ଗୁଣନ କରିବା, ଗୁଣଫଳ ଏହିଭଳି ହେବ 0 × 37 × 999। ପ୍ରଥମେ 1 ନ୍ୟୁନେନ ପୂର୍ବେଣ, 37 ଫେଡ଼ାଣ 1, ତାହାପରେ ହେଉଛି ନିଖିଳଂ ନବତଃ, ନିଖିଳ ଅଙ୍କଗୁଡ଼ିକୁ 9ରୁ ବିୟୋଗ କରିବା, 9 ଫେଡ଼ାଣ 0, 9 ଫେଡ଼ାଣ 3 ଏବଂ ଚରମଂ ଦଶତଃ, ଚରମ ଅର୍ଥାତ୍ ଏକକ ଅଙ୍କକୁ 10ରୁ ବିୟୋଗ କରିବା, 10 ଫେଡ଼ାଣ 7, ଉତ୍ତର ହେବ 36 × 9 = 36 × 963। ଏହି ନିଖିଳମ ପ୍ରଣାଳୀ ପ୍ରୟୋଗ କରି ଆମେ ପ୍ରଶ୍ନର ସମାଧାନ କରିପାରୁଛେ, ତେଣୁ ଏଠାରେ ଉତ୍ତର ହେବ ନିଖିଳମ, ଗୁଣ୍ୟ ଗୁଣକ ଠାରୁ କମ୍। 15 ନମ୍ବର ପ୍ରଶ୍ନ,
ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 20 ମିଟର। 5 ମିଟର ବ୍ୟବଧାନରେ ସମଗ୍ର ବଗିଚାରେ ଗୁଆ ଗଛ ଲଗାଇଲେ କେତୋଟି ଗଛ ଲଗାଯାଇପାରିବ? ଦୈର୍ଘ୍ୟ ହେଉଛି 25 ମିଟର। ଯଦି 5 ମିଟର ବ୍ୟବଧାନରେ ଗୋଟିଏ ଗଛ ଲଗାଇବା ତାହେଲେ ଦୈର୍ଘ୍ୟରେ ଗଛ ଲାଗିବ 25 × 5 = 5। ଯେହେତୁ ସିଧା ରାସ୍ତା ଅଛି ଆମେ ଗୋଟିଏ ଗଛ ମୂଳରେ ଲାଗିବା ପ୍ରଥମେ, ତେଣୁ 5 × 1 = 6 ଗଛ, ତାହେଲେ ଦୈର୍ଘ୍ୟର ଗୋଟିଏ ଧାଡ଼ିରେ 6 ଗଛ ଲାଗିବ। ସେହିଭଳି ପ୍ରସ୍ତରେ ହେଉଛି 20 ମିଟର। ଯଦି 5 ମିଟର ବ୍ୟବଧାନରେ ଗୋଟିଏ ଗଛ ଲଗାଇବା ତାହେଲେ ପ୍ରସ୍ତର ଗଛ ଲାଗିବ 20 × 5 = 4। କାରଣ ସିଧା ରାସ୍ତାରେ ଆମେ ଗଛ ଲଗାଇଲେ ପ୍ରଥମେ ଗୋଟେ ଗଛ ଲଗାଇବା, ତେଣୁ 6 ଧାଡ଼ି ଗଛ ଲାଗିବ, ପ୍ରତ୍ୟେକ ଧାଡ଼ିରେ 5-5 ଗଛ। ଏହିଭଳି ମୋଟରେ ବଗିଚାରେ 6 × 5 = 30 ଗଛ ଲାଗିବ। ପ୍ରଶ୍ନ ଅଛି ଯେ ମୋଟ ସମଗ୍ର ବଗିଚାରେ ଗଛ ଲଗାଇବା କେତୋଟି ଗଛ ଲଗାଯାଇପାରିବ? ଉତ୍ତର 30 ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ 5ମ ଶ୍ରେଣୀ ପ୍ରାଦେଶିକ ମେଧା ପରୀକ୍ଷା 2021 ପ୍ରଥମ ପତ୍ର ଗଣିତ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କଲେ। ପ୍ରଶ୍ନଗୁଡ଼ିକର ମୌଖିକ ସମାଧାନ କରି କିଭଳି ଉତ୍ତର ନିର୍ଣ୍ଣୟ କରିପାରିବା ତା ଉପରେ ପିଲେ ଗୁରୁତ୍ୱ ଦେବ, କାରଣ ମେଧା ପରୀକ୍ଷାରେ ଯେତିକି ପ୍ରଶ୍ନ ଆସେ ଆମକୁ କେବଳ ଉତ୍ତର ହିଁ ଲେଖିବାକୁ ପଡ଼େ, କୌଣସି ଧାରାର ଆବଶ୍ୟକତା ନାହିଁ, ତେଣୁ କେବଳ କାଲକୁଲେସନ୍ କରି ଉତ୍ତର ନିର୍ଣ୍ଣୟ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଭାରତୀ କୃଷ୍ଣ ଗଣିତ ମେଧା ସମ୍ବନ୍ଧରେ ଆଉ କିଛି ନୂତନ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କାଶ୍ଚିତ୍ ଦୁଃଖ ଭାଗ ଭବେତ୍।